ରାୟଗଡ଼ା ସହରରେ ବିଜେଡ଼ିର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। ସହରର ରିଙ୍ଗ ରୋଡ଼ ସ୍ଥିତ ନୂତନ ବିଜେଡ଼ି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଏଠାରେ ଶତାଧିକ ମହିଳା ଏବଂ ପୁରୁଷମାନେ ଦଳୀୟ ପତାକା ଧରି ଏଠାରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏକ ବିରାଟ ରାଲିରେ ମଧ୍ୟ ସମସ୍ତ ସାମିଲ ହୋଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏହି ନୂତନ କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟକୁ ବରିଷ୍ଠ ବିଜେଡ଼ି ନେତା ପେଦେଣ୍ଡି ରାମଲୁ ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କୋଣ୍ଡାବାବୁଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ବିଶାଳ ରାଲିର ଅନୁଷ୍ଠିତ ହୋଇଥିଲା। ସହରରେ ହଜାର ହଜାର ସଂଖ୍ୟକ ପୁରୁଷ ଏବଂ ମହିଳା କର୍ମୀମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକ ଛକରେ ନାଚ ଗୀତର ଆସର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏହି କାର୍ଯ୍ୟାଳୟରେ ସରକାର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚାଇବ ମୂଳ ଲକ୍ଷ୍ୟ ନେଇ ଏହି ବିଜେଡ଼ି କାର୍ଯ୍ୟାଳୟ ଗଠନ ହୋଇଛି ଏବଂ ଦଳୀୟର ରାୟଗଡ଼ା ଜିଲ୍ଲାରେ କିପରି ଦଳ ଅଧିକ ମଜବୁତ ହେବ ତାହାର ମୂଳ ଲକ୍ଷ୍ୟ ବୋଲି ଦଳୀୟ କର୍ମୀମାନେ ସୂଚନା ଦେଇଛନ୍ତି।